ପରିବେଷଣ କରୁଥିଲି। हेलो। हेलो। यस हाँ। सर। गुड मॉर्निंग। गुड मॉर्निंग सर, गुड मॉर्निंग। हाँ प्रभु। समस्त हाँ। समस्त को ଯାହା ସବୁ नमस्कार। ନେଇ ଆଉ ସଦାପ୍ରଭୁ ପରମେଶ୍ୱରଙ୍କର ଅନୁଗ୍ରହ ଦୟା ହେତୁ ଆମମାନଙ୍କୁ ସଦାପ୍ରଭୁ ଆଜି ଗୋଟେ ଦିନ ଦେଖେଇଥିବା ହେତୁ ସଦାପ୍ରଭୁ ପରମେଶ୍ୱରଙ୍କୁ ଧନ୍ୟବାଦ ଦଉଛି। ଆପଣମାନେ ସମସ୍ତଙ୍କୁ ମୋର ହୃଦୟ ସହିତ ଶୁଭେଚ୍ଛା। ଆଉ ଭିଡ଼ିଓ ଟିକେ ପ୍ରୋବ୍ଲେମ୍ ହେଇଯାଉଛି, ତେଣୁକରି ମୋର ଆବାଜ ଆସୁଛି ନା? ଆସୁଛି ଆସୁଛି ସାର୍। ଭେରି ଗୁଡ୍, ଥ୍ୟାଙ୍କ ୟୁ। ଆଜିର ସୁସମାଚାର ନିମନ୍ତେ ଆମେମାନେ ପରମେଶ୍ୱରଙ୍କର ଅନୁଗ୍ରହ ଦୟା ହେତୁ ଆଉ ସୌଭାଗ୍ୟତା ଜୀବନ କାଟୁ କାଟୁ ନୂତନ ଦିନ ଦେଖେଇଲେ ସମସ୍ତେ ଆମେ ସଦାପ୍ରଭୁ ପରମେଶ୍ୱରଙ୍କୁ, ପ୍ରଭୁ ଯୀଶୁଙ୍କୁ, ପବିତ୍ର ଆତ୍ମାକୁ, ଏ ତିନି ଜଣଙ୍କୁ ଆମେ ତାଳି ବଜେଇ ସ୍ୱାଗତ କରିବା। ହାଲେଲୁୟା, ଗ୍ଲୋରିଫାଏ ଜିସସ୍। ଆମେ ଯୋଉ ଦିନ ଠାରୁ ପରମେଶ୍ୱରଙ୍କୁ ବିଶ୍ୱାସ କଲୁ, ଆଉ ସେଇ ଦିନ ଠାରୁ ପରମେଶ୍ୱର ଆମମାନଙ୍କୁ ଦୟାକରି ଆସିଛନ୍ତି। ଆଉ ଆଜିର ସୁସମାଚାର ଆରମ୍ଭ ଆମେ କରିବା ପୂର୍ବରୁ ଆମେ ଗୋଟେ ଅଂଶ ପଢିବା, ତାହା ଦ୍ୱିତୀୟ ବିବରଣ 6 ଅଧ୍ୟାୟର 16 ପଦ। କିଏ ସାହାଯ୍ୟ କରିପାରିବେ? ଦ୍ୱିତୀୟ ବିବରଣ ଛଅ ତୁମ୍ଭେମାନେ ତୁମ୍ଭେମାନେ ମଶାରୀ ଯେପରି ସଦାପ୍ରଭୁ ତୁମ୍ଭମାନଙ୍କ ପରମେଶ୍ୱରଙ୍କୁ ପରୀକ୍ଷା କରିଥିଲ, ସେପରି ତାହାଙ୍କୁ ପରୀକ୍ଷା କରିବ ନାହିଁ। ବାସ୍, ଆଜିର ବିଷୟ ହେଉଛି ପରମେଶ୍ୱରଙ୍କୁ ପରୀକ୍ଷା କରିବାର ନାହିଁ। ଏବେ ଆଉ ପ୍ରଶଂସା ଗୀତ ଆରାଧନା ମାଧ୍ୟମରେ ଆମେ ଶୁଣିପାରିଲୁ ଯେ ସେ ହଉଛନ୍ତି ଭୟଙ୍କର ପରମେଶ୍ୱର। ତାଙ୍କର କ୍ରୋଧ ବିଷୟରେ ବାଇବେଲରେ ଆଉ 13 ଥର ଲେଖା ହେଇଛି। ଆଉ ସେଇ ସଦାପ୍ରଭୁ ପରମେଶ୍ୱର ଆଜି ଆମକୁ ଜଗତରେ ରଖୁ ରଖୁ ତାଙ୍କର ସମୟ ଅନୁଯାୟୀ ଗୋଟେ ଗୋଟେ କରି ନେଉଛନ୍ତି। ସବୁ କେତେଟା ଘଟିଗଲାଣି, ଆଉ କେତେଟା ଘଟୁଛି, ଆଉ କେତେଟା ବିଷୟ ଘଟିବାକୁ ଯାଉଛି। ଗାଲାତିଆ 4:4 ଅନୁଯାୟୀ ତାଙ୍କର ସମୟ ଅନୁଯାୟୀ ସବୁ ବିଷୟ ଘଟିଗଲାଣି। କିନ୍ତୁ ଆଉ 5ଟା ବିଷୟ ଘଟିବାର ଅଛି। ଯୋଉ 5ଟା ବିଷୟ ଘଟିଲା ପରେ ପରମେଶ୍ୱରଙ୍କର ଦ୍ୱିତୀୟ ଆଗମନ, ଅଇତ ଦୂତଙ୍କ ସହିତ ଯୀଶୁ ଆସୁଛନ୍ତି। ତେବେ ଆମେ ଜଗତରେ ରହୁ ରହୁ ଏ ମନୁଷ୍ୟକୁ ଆଉ ପରମେଶ୍ୱର ଧୂଳି ମାତ୍ର କହୁଛନ୍ତି। ଗୀତ ସଂହିତା 103:14 ଅନୁଯାୟୀ ଆଉ ମନୁଷ୍ୟକୁ ଗୋଟେ ଚରା ମେଷ ସହିତ ସମାନ କରିଛନ୍ତି, ଜିଜିକଲ 34:31। ଆଉ ମନୁଷ୍ୟକୁ ଗୋଟେ ଗଧ ସହିତ ମଧ୍ୟ ତୁଳନା କରୁଛନ୍ତି, ଆଇବ ପୁସ୍ତକ 11:12 ଅନୁଯାୟୀ। ଆଉ ମନୁଷ୍ୟକୁ ଗୋଟେ ଜୀବନ ଦେଇଛନ୍ତି, ତାହା ଗୋଟେ ବାଷ୍ପ ସହିତ ସମାନ, ପାଣି ଫୋଟକା ସହିତ ସମାନ ବୋଲି ଯାକୁବ 4:14 ଲେଖା ହେଇଛି। ତେବେ ଏ ମନୁଷ୍ୟ ଜଗତରେ ଯେତିକି ଦିନ ରହିବ, ଏ ମନୁଷ୍ୟ ବହୁତ ଗର୍ବ କରିଥାଏ। କୋଉ ବିଷୟରେ ଗର୍ବ କରିଥାଏ? ଧନରେ, ବଳରେ ଆଉ ଜ୍ଞାନରେ। ଜିରିମିୟା 9:23 ଅଧ୍ୟାୟରେ ଲେଖାଯାଏ, 9 ଅଧ୍ୟାୟର 23 ପଦରେ। କିନ୍ତୁ 24 ପଦରେ ଲେଖା ହେଇଛି, ଆମ୍ଭକୁ ଜାଣିଛୁ, ଚିହ୍ନିଛୁ ବୋଲି ତୁମେ ଗର୍ବ କର। ତେବେ ଆମେ ଯଦି ଗର୍ବ କରୁଛୁ ଆମର ଜୀବନ ପାଇଁ, ଧନ ପାଇଁ, ସମ୍ପତ୍ତି ପାଇଁ, ଆମର ଚେହେରା ପାଇଁ, ଟଙ୍କା ପାଇଁ, ସୁନା ପାଇଁ, ଚାକିରି ପାଇଁ, ଘର ଦ୍ୱାର ପାଇଁ, ତାହେଲେ ଏସବୁ ଗୋଟେ ସେକେଣ୍ଡରେ ପରମେଶ୍ୱର ଛୁଟକା ମାରିଲେ ସେ ସବୁ ଚାଲିଯିବ। କିନ୍ତୁ ଜଗତରେ ରହୁ ରହୁ ଯୋଉ ପରମେଶ୍ୱର ସ୍ୱର୍ଗ, ମର୍ତ୍ତ୍ୟ, ପାତାଳର ସୃଷ୍ଟିକର୍ତ୍ତା, ପୃଥିବୀ ଆଉ ପୃଥିବୀର ପୂର୍ଣ୍ଣତା ତାହାଙ୍କର, ଗୀତ ସଂହିତା 24:1 ଅନୁଯାୟୀ, ତେବେ ତାଙ୍କୁ ଆମେ ପରୀକ୍ଷା କଲେ କି ଦଣ୍ଡ ପରମେଶ୍ୱର ଦେବେ,
ତାହା ଆମକୁ ଜଣା ନାହିଁ। କାହାକୁ ଉଲି ଦୋସା ଦେବେ, କାହାକୁ ମସଲା ଦୋସା ଦେବେ, କାହାକୁ ପୁରୀ ଦେବେ, ଇଡଲି ଦେବେ, କାହାକୁ ଚିକେନ ମଟନ ଦେବେ। ସେଇଭଳିଆ ଜଗତରେ ରହୁ ରହୁ ଆଶୀର୍ବାଦ ପାଇବା ସଙ୍ଗେ ସଙ୍ଗେ ଦଣ୍ଡ ବିଧାନ ଦେବେ ତାଙ୍କର ବିଚାର ଦିନରେ। ତା ପୂର୍ବରୁ ମଧ୍ୟ ବନ୍ଧୁଗଣ, ଏ ଜଗତରେ ଆମେ ରହୁ ରହୁ ପରମେଶ୍ୱରଙ୍କର ଆଶୀର୍ବାଦ ଦୟା ହେତୁ ଆମେ ଜଗତରେ ବଞ୍ଚିଛୁ। ତାଙ୍କର ଦୟା ହେତୁ ଗୋଟେ ସେକେଣ୍ଡରେ ଶହ ଶହ ଥର ଆମେ ନିଶ୍ୱାସ ପ୍ରଶ୍ୱାସ ନେଉଛୁ। ସେଥିପାଇଁ ଆମେ 100 କୋଟି ଟଙ୍କା ଦେଲେ ମଧ୍ୟ ତାଙ୍କର ଋଣ ସୁଝି ପାରିବା ନାହିଁ। ତାଙ୍କେ ଦେଇଛନ୍ତି ଜୀବନ, କିନ୍ତୁ ଏଇ ଜୀବନ ତ ପାଣି ଫୋଟକା ସଦୃଶ୍ୟ, କାଲିକି କଣ ଘଟିବ ଜଣା ନାହିଁ। ତେଣୁକରି ପରମେଶ୍ୱର ତାଙ୍କର ପୁତ୍ର ଯୀଶୁଙ୍କୁ ପଠାଇଲେ, ନା ଏ ମନୁଷ୍ୟ ମାନଙ୍କୁ ଆମେ ସୃଷ୍ଟି କରିଛୁ, ତାଙ୍କୁ ଯୋଉ ଜୀବନ ଦେଇଛୁ ସେଟା ବାଷ୍ପ ସହିତ ସମାନ, ପାଣି ଫୋଟକା ସହିତ ସମାନ, ଆଜି ଅଛି କାଲିକି ନାହିଁ। ତେବେ ତୁମେ ଯାଅ, ସେମାନଙ୍କ ନିମନ୍ତେ ଆପଣା ଜୀବନ ଦେଇ ଅନନ୍ତ ଜୀବନ ଦିଅ ବୋଲି ପଠେଇବା ହେତୁ ଯୀଶୁ ଆସିଲେ। ଆଉ ତାହା କଥାରେ ନାହିଁ, କାର୍ଯ୍ୟରେ ପରିଣତ କଲେ, ଯୋଉଟା କି ଜହନ 6:47 ଲେଖାଯାଏ, ଆମେ ଯୀଶୁଙ୍କୁ ବିଶ୍ୱାସ କରିବା ହେତୁ ଅନନ୍ତ ଜୀବନ ପାଇବା ପାଇଁ। ତେବେ ବନ୍ଧୁମାନେ, ଆଜି ଜଗତରେ ଥିବା ଲୋକମାନେ ଯୀଶୁ କିଏ ଏ ଯାଏଁ ଜାଣିପାରୁନାହାନ୍ତି। ଖ୍ରୀଷ୍ଟ କିଏ ଏ ଯାଏଁ ଜାଣିପାରୁନାହାନ୍ତି। ପ୍ରଭୁ କିଏ ଏ ଯାଏଁ ଜାଣିପାରୁନାହାନ୍ତି। ଈଶ୍ୱର କିଏ ଜାଣିପାରୁନାହାନ୍ତି। ପବିତ୍ରାତ୍ମା କଣ ଜାଣିପାରୁନାହାନ୍ତି। ଆଉ ତାଙ୍କର ଶକ୍ତି କଣ ଜାଣିପାରୁନାହାନ୍ତି। ସେ ଯାହା କରିଦେଇଛନ୍ତି କରିଦେଇଛନ୍ତି। ଗୋଟେ ପଢିବେ, ସେଟା ବୋଧେ ଯାତ୍ରା ତାର 5 ଅଧ୍ୟାୟର 1 ପଦ 2 ପଦ। ଯାତ୍ରା ପୁସ୍ତକ 5 ଅଧ୍ୟାୟର 1 ପଦ 2 ପଦ। ଅନନ୍ତର ମୋଶା ଓ ହାରୋଣ ପ୍ରବେଶ କରି ଫାରୋଙ୍କୁ କହିଲେ, ଇସ୍ରାଏଲର ସଦାପ୍ରଭୁ ପରମେଶ୍ୱର କହନ୍ତି, ପ୍ରାନ୍ତରରେ ଆମ୍ଭ ଉଦ୍ଦେଶ୍ୟରେ ଉତ୍ସର୍ଗ କରିବାକୁ ଆମ୍ଭ ଲୋକମାନଙ୍କୁ ଛାଡ଼ି ଦିଅ। ତହିଁରେ ଫାରୋ କହିଲେ, ସଦାପ୍ରଭୁ କିଏ ଯେ ଆମ୍ଭେ ତାହାର କଥା ମାନି ଇସ୍ରାଏଲକୁ ଛାଡ଼ିଦେବୁ। ଆମ୍ଭେ ସଦାପ୍ରଭୁଙ୍କୁ ଚିହ୍ନି ନାହୁଁ ଓ ଇସ୍ରାଏଲକୁ ଛାଡ଼ିଦେବୁ ନାହିଁ। ତେବେ ବନ୍ଧୁମାନେ, ଆମେ ପୂର୍ବ କାଳର କଥା ଯଦି ସ୍ମରଣ କରିବା, ଯେ ପରମେଶ୍ୱରଙ୍କର ଦାସ ଗଣନା 12:3 ଅନୁଯାୟୀ ମୋଶା ପୃଥିବୀର ସବୁଠାରୁ ନମ୍ର ଲୋକ ଥିଲେ। ତେବେ ତାଙ୍କୁ ନେତା କରି, ତାଙ୍କୁ ମନୋନୀତ କରି ସେ ପଠେଇଲେ ଲୋକମାନଙ୍କୁ ଉଦ୍ଧାର କରିବା ପାଇଁ। କିନ୍ତୁ ଏ ରାଜା ଇସ୍ରାଏଲ ଲୋକମାନଙ୍କୁ ଗୋଧ ଘୁଷୁରି ଭଳିଆ ଯୋଉ ଖଟଉଥିବା ହେତୁ ପରମେଶ୍ୱରଙ୍କ ଗୌରବ, ପ୍ରଶଂସା, ସ୍ତୁତି, ଆରାଧନା, ଧନ୍ୟବାଦ ଦେବା ପାଇଁ ଯିଶାୟା ପୁସ୍ତକ 43:21 ଅନୁଯାୟୀ ମନୁଷ୍ୟକୁ ସୃଷ୍ଟି କଲୁ, କିନ୍ତୁ ଏମାନେ ଜାଗତିକ ମନା ହେଇ, ଶାରୀରିକ ମନା ହେଇ, ଶୈତାନ ଦ୍ୱାରା ପରିଚାଳିତ ହେଇ ଏ ଜଗତରେ ସମୟ ନଷ୍ଟ କରି ସେମାନଙ୍କର ଜୀବନ କଲବଲ ହେଇ ନରକ ଯିବା ପାଇଁ ଇଚ୍ଛା କରୁଛନ୍ତି। ଆମ ଉପରେ ଭରସା କରୁନାହାନ୍ତି। ସ୍ୱର୍ଗକୁ ଆଉ ଆସିବା ପାଇଁ ଇଚ୍ଛା କରୁନାହାନ୍ତି। ଆମକୁ ଚିହ୍ନି ପାରୁନାହାନ୍ତି, ଆମକୁ ଜାଣିପାରୁନାହାନ୍ତି, ଆମକୁ ବିଶ୍ୱାସ କରୁନାହାନ୍ତି, ମନ ପରିବର୍ତ୍ତନ କରୁନାହାନ୍ତି, ହୃଦୟ କଠିନ କରୁଛନ୍ତି ପାହାଡ଼ ପର୍ବତ ତୁଲ୍ୟ ବୋଲି ପରମେଶ୍ୱର ମୋଶାଙ୍କୁ କହିବାରୁ ଫାରୋ ରାଜାଙ୍କୁ ଯାଇ କହିଲେ, ଆମର ଲୋକମାନଙ୍କୁ ତୁମେ ଛାଡ଼ି ଦିଅ, ତାଙ୍କର ପରମେଶ୍ୱରଙ୍କର ଗୌରବ, ପ୍ରଶଂସା, ସ୍ତୁତି କରିବା ପାଇଁ। କିନ୍ତୁ ସେ ପରମେଶ୍ୱରଙ୍କୁ ଉଲ୍ଟା ସେ ପରୀକ୍ଷା କରୁଛନ୍ତି। କିଏ ସେ ପରମେଶ୍ୱର? ତାଙ୍କ ନାଁ କଣ? ସେ କଣ କରନ୍ତି ଆମକୁ ଜଣା ନାହିଁ। କିଏ ପରମେଶ୍ୱର ଆମକୁ କିଛି ଜଣା ନାହିଁ। ଆମେ ତାଙ୍କର ଲୋକମାନଙ୍କୁ କାହାକୁ ଛାଡ଼ି ଦେଇ ପାରିବ ନାହିଁ ବୋଲି କହିଲେ। ବାରମ୍ବାର ଯେତେବେଳେ ସେ ଅନୁରୋଧ କରୁଛନ୍ତି ମୋଶା, କିନ୍ତୁ ଫାରୋ ରାଜା ଏତେ କଠିନ ହୃଦୟ ହେଇଗଲେ, ତାଙ୍କର ମନ ଏତେ ଶକ୍ତଗ୍ରୀବ ହେଇଗଲା, ଯୋଉଦ୍ୱାରା ସେ ପରମେଶ୍ୱରଙ୍କ ବିରୁଦ୍ଧରେ ସେ ଉଠିଲା। ପରମେଶ୍ୱରଙ୍କୁ ଜାଣି ନାହିଁ ବୋଲି କହିବାରୁ ପରମେଶ୍ୱର କିଏ ଜଣେଇଦେଲେ। ଆପଣମାନେ ଜାଣିଛନ୍ତି, ପଢିଲେ ଟାଇମ ହେବ ନାହିଁ। ଆପଣମାନେ ଯାତ୍ରା ତାର 7 ଅଧ୍ୟାୟ ପଢିବେ, 8 ଅଧ୍ୟାୟ ପଢିବେ, ଆଉ 9 ଅଧ୍ୟାୟ ପଢିବେ, 10 ଅଧ୍ୟାୟ ପଢିବେ, 11 ଅଧ୍ୟାୟ ଛାଡ଼ି ଦେଇକରି 12 ଅଧ୍ୟାୟ ପଢିବେ, 15 ଅଧ୍ୟାୟ ପଢିଲେ ଜାଣିପାରିବେ ଯେ କି କ୍ଲେଶ ପରମେଶ୍ୱର କ୍ରୋଧ ହେଇ ଜଗତ ମାନସିକୁ ଦେଲେ। ଚାରିଆଡେ ପଙ୍ଗପାଳ କରିଦେଲେ, ବେଙ୍ଗ ସବୁ କରିଦେଲେ, ଝିଙ୍କାର ପକ୍ଷୀ କରିଦେଲେ, ପ୍ରଥମ ଜାତ ପୁତ୍ର ସନ୍ତାନକୁ ମଧ୍ୟ ବିନାଶ କଲେ, ଏବଂ ପରମେଶ୍ୱର କ୍ରୋଧ ହେଇ ସେମାନଙ୍କର ଜଳକୁ ମଧ୍ୟ
ରକ୍ତବର୍ଣ୍ଣ କରିଦେଲେ, ତିକ୍ତତା କରିଦେଲେ, ପାଣି ପିଇ ପାରିଲେ ନାହିଁ, ଖାଦ୍ୟର ଅଭାବ କରିଦେଲେ, ଘା ଫଟକା ହେଇଗଲା, ବଥ ସବୁ ହେଇଗଲା। ଲାଷ୍ଟରେ ପରମେଶ୍ୱର କ୍ରୋଧ ହେଇ ସେମାନଙ୍କୁ କ୍ଷୀଣ ପ୍ରାଣ କଲେ। ତେବେ 10ଟା ଆଉ ପରୀକ୍ଷା ତାଙ୍କୁ ପଠେଇଲେ, ଲାଷ୍ଟ ମହାମାରୀ ପରେ ପଠେଇଲେ। ପରମେଶ୍ୱର କିଏ ତାଙ୍କର କ୍ରୋଧ ବଢିଗଲେ। ଆଉ ପରମେଶ୍ୱର ସେ ମଣିଷ ମାନଙ୍କୁ ବୁଦ୍ଧି ଶିଖାନ୍ତି। ଓହୋ, ତୁମେ ଆମର ସୃଷ୍ଟି ବସ୍ତୁ ହେଇ, ପାଣି ଫଟକା ଜୀବନ ହେଇ 2 ଦିନ ବଞ୍ଚିବ କି ନାହିଁ, ଛୁଟକା ମାରିଲେ ତୁମେ ଚାଲିଯିବ ଆକାଶବାଣୀ ସମ୍ବଲପୁରକୁ। ଆଉ ତୁମେ ଆଉ ମୋର ବିରୁଦ୍ଧରେ କଥା ହଉଛ, ମତେ ହେ ଜ୍ଞାନ କରୁଛ, ମତେ ତୁଚ୍ଛ କରୁଛ, ଆଉ ମୋର ବିରୁଦ୍ଧରେ କହୁଛ। ପରମେଶ୍ୱର କ୍ରୋଧ ହେଇଗଲେ। ତେଣୁକରି ବନ୍ଧୁମାନେ, ଗୀତ ସଂହିତା 106 ବୋଧେ ନା, ଟିକେ ଦେଖନ୍ତୁ ତ, ଗୀତ ସଂହିତା 106 14 ପଦ ଆଉ 15 ପଦ ଟିକେ ପଢି ଦିଅନ୍ତୁ। ମାତ୍ର ପ୍ରାନ୍ତରରେ ଅତିଶୟ ଲୋଭାକ୍ରାନ୍ତ ହେଲେ ଓ ମରୁଭୂମିରେ ପରମେଶ୍ୱରଙ୍କୁ ପରୀକ୍ଷା କଲେ। ତହିଁରେ ସେ ସେମାନଙ୍କ ପ୍ରାର୍ଥିତ ବିଷୟ ଦେଲେ, ମାତ୍ର ସେମାନଙ୍କ ପ୍ରାଣରେ କ୍ଷୀଣତା ପ୍ରେରଣ କଲେ। ବାସ୍, କେତେ ବଡ କଥା ଲେଖା ହେଇଛି ଦେଖନ୍ତୁ। ପରୀକ୍ଷା ପରମେଶ୍ୱରଙ୍କୁ କରିବା ଦ୍ୱାରା ଈଶ୍ୱରଙ୍କର କ୍ରୋଧ ବର୍ତ୍ତିଲେ ତାଙ୍କ ସାମ୍ନାରେ ଠିଆ ହେବା ପାଇଁ ଆମର ଯୋଗ୍ୟ ନାହିଁ, ତାଙ୍କର ଆଶୀର୍ବାଦ ପାଇବାଟା ଯୋଗ୍ୟ ନାହିଁ। ତେଣୁକରି ସଦାପ୍ରଭୁ ପରମେଶ୍ୱର କ୍ରୋଧ କରି 10ଟା ସାଂଘାତିକ ମହାମାରୀ ସବୁ କରି ଲୋକମାନଙ୍କୁ ଇଏ କଲେ, ମତେ ଜାଣନ୍ତୁ ବୋଲି। ତଥାପି କେତେ ଲୋକ ବିଶ୍ୱାସ କଲେ, ଆଉ କେତେ ଲୋକ କଠିନ ହୃଦୟ ହେଇଗଲେ। ଆଉ ଥରେ ସୁଯୋଗ ଦେଲେ, ଆମେ କିଏ, ଆମର ପରାକ୍ରମ ଜାଣ ବୋଲି। 120 ବର୍ଷ ନହ ପ୍ରଚାର କଲା ପରେ ମଧ୍ୟ ମନୁଷ୍ୟ ମାନେ ଶକ୍ତ ଗ୍ରୀବ ହେଲେ, ପରମେଶ୍ୱରଙ୍କୁ ଜାଣିଲେ ନାହିଁ, ବିଶ୍ୱାସ କଲେ ନାହିଁ, ତାଙ୍କର ରବ ଶୁଣିଲେ ନାହିଁ, ଯୋଉ ଦ୍ୱାରା ଜଳ ପ୍ଲାବନ କରି ନୋହଙ୍କ ସମୟରେ ମନୁଷ୍ୟ ମାନଙ୍କୁ ଧ୍ୱଂସ କଲେ। ମହାମାରୀ ପାଖରେ ଏ ପୃଥିବୀ ସାରାରେ କୌଣସି ବୈଜ୍ଞାନିକ ବି କିଛି ଠିଆ ହେଇପାରିଲେ ନାହିଁ, ତାର ପାଇଁ କୌଣସି ଔଷଧ ନାହିଁ। ତେବେ ପରମେଶ୍ୱରଙ୍କର ବିରୁଦ୍ଧରେ ଯିଏ କଥା କୁହେ, ପରମେଶ୍ୱରଙ୍କୁ ଯିଏ ଘୃଣା କରେ, ପରମେଶ୍ୱରଙ୍କ ବାକ୍ୟକୁ ଯିଏ ମାନେ ନାହିଁ, ପରମେଶ୍ୱରଙ୍କୁ ଯିଏ ଜାଣେ ନାହିଁ, ତାହେଲେ ଈଶ୍ୱରଙ୍କର କ୍ରୋଧ ବର୍ତ୍ତିଲା ବେଳେ ଆମ ମାନଙ୍କୁ ଠିଆ ହେବା ପାଇଁ କଷ୍ଟ ହେଇଯାଇଥାଏ। ଆଜି ସଦାପ୍ରଭୁ ପରମେଶ୍ୱର ଜଗତରେ ରଖିଛନ୍ତି ଆମ ମାନଙ୍କୁ ଅଳ୍ପ ଦିନ ପାଇଁ, କିନ୍ତୁ ସେ ସବୁଦିନ ପାଇଁ ରହିବା ଜାଗାକୁ ନେବା ପାଇଁ ସେ ଆସୁଛନ୍ତି ତାଙ୍କର ପୁତ୍ର ଯୀଶୁଙ୍କୁ। ତେବେ ବନ୍ଧୁମାନେ, ଆମେ ଏବେ ଆଉ ପୁରାତନ ନିୟମରେ ପୂର୍ବ କାଳର ବିଷୟରେ ଆଉ ରଜା ରାଣୀ ବିଷୟରେ, ବାହା ବିଷୟରେ, କିଏ କେତେ ସୈନ୍ୟ ମରିଲେ, କିଏ ହାରିଲେ, ଏସବୁ ଆମେ ସମୟ ନ ବିତେଇ ଆମେ ଯୋଉ ସ୍ୱର୍ଗକୁ ଯିବା, ସେ ସ୍ୱର୍ଗକୁ ଜାଣିବା ପାଇଁ ଆମମାନଙ୍କୁ ପରମେଶ୍ୱର ମାଥ୍ୟୁ 6:33 କହୁଛନ୍ତି କଣ ବୋଲି? ପ୍ରଥମରେ ଈଶ୍ୱରଙ୍କର ରାଜ୍ୟ ଓ ଧାର୍ମିକତା ଅନ୍ୱେଷଣ କର, ତାପରେ ଜଗତର ସବୁ ବିଷୟ ଦିଆଯିବ। ରିକ୍ସା ବାଲା ଠାରୁ କୋଟିପତି ମଧ୍ୟ ଚାଖଣ୍ଡେ ପେଟ ପାଇଁ ବୋଲିକରି ଖାଦ୍ୟ ଟିକେ ଖାଉଛି, ବସ୍ତ୍ର ଟିକେ ପିନ୍ଧୁଛି, ଯେକୌଣସି ଘରେ ରହିକରି ଶୋଉଛି, କିନ୍ତୁ ଭବିଷ୍ୟତରେ କଣ ହେବାକୁ ଯାଉଛି ଏ ମନୁଷ୍ୟ ଜାଣିପାରେ ନାହିଁ। ଯାହା ସବୁ ଘଟିଗଲା ଗତ ଦିନ ମାନଙ୍କରେ, ଏବେ ଯାହା ସବୁ ଘଟୁଛି ଜିଜୁଙ୍କର 6 ଅଧ୍ୟାୟ ଅନୁଯାୟୀ, ଏବେ ଘଟିବା ବିଷୟ ସବୁ ମାଥ୍ୟୁ 24 ପର୍ବ ଅନୁଯାୟୀ, ଏବେ ଘଟୁଛି ପ୍ରଥମ ତିମୋଥୀ 3 ପର୍ବ ଅନୁଯାୟୀ, ଆଉ ଏବେ ଘଟୁଛି ମାର୍କ 13 ଅଧ୍ୟାୟ, ଲୁକ 12 ଅଧ୍ୟାୟ, ଲୁକ 21 ଅଧ୍ୟାୟ। ଗୋଟେ ଗୋଟେ ପଢିଲେ ସମୟ ହେଇଯିବ, ଆପଣ ମାନେ ଘରେ ପଢିପାରିବେ କୋଉ କୋଉ ବିଷୟ ଏବେ ଘଟୁଛି ଆଉ କୋଉ କୋଉ ବିଷୟ ଘଟିବାକୁ ଯାଉଛି ଆଗାମୀ ସମୟରେ। ସେଇଟା ଆଗାମୀ ସମୟରେ ଆମେ ଆଲୋଚନା କରିବା। ଆଉ କୋଉ କୋଉ ବିଷୟ ଘଟିବାର ଅଛି? 5ଟା ବିଷୟ ଘଟିବାର ଅଛି, ଆଉ ସବୁ ଘଟିଗଲାଣି। ଭୂମିକମ୍ପ, ଦୁର୍ଭିକ୍ଷ, ମରୁଡି, ସ୍ଥାନେ ସ୍ଥାନେ ଝଗଡା, ଗଣ୍ଡଗୋଳ, ଅଶାନ୍ତି ଏବଂ ପ୍ରେମର ଅଭାବ, ମିଳନ ନାହିଁ, ଏକ ସୌଭାଗିତା ନାହିଁ, ଦଳଭେଦ, ମତଭେଦ, ଈର୍ଷା, କପଟ, ଛଳ, ପରନିନ୍ଦା ଏବଂ ଧର୍ମକୁ ନ ଜାଣି, ଧାର୍ମିକ ବିଷୟରେ ନ ଜାଣି, ଭକ୍ତିର ଭେକକୁ ଧରି ମନୁଷ୍ୟମାନେ ବିନଷ୍ଟ ହଉଛନ୍ତି।
आज परमेश्वर को जानी पारु ना। ख्रीस्टियन मान गोटे प्रभु, हिंदू मान गोटे प्रभु, मुसलमान गोटे प्रभु बोली घांटी चकटी हो जाउछंती जगतवासी माने। अरे गोटे गोटे गाँ को गोटे गोटे प्रभु हुअंती कि केबे? समस्तंकर सृष्टिकर्ता। एवं गीत गाउथिला बेले आमे सुनी पारलु से अल्फा ओ ओमेगा, से आदि ओ अंत, से यहोवा परमेश्वर। तांकर कार्य अनुसार से ना सब दे देइछंती। यहोवा जिरी बोली कहिछंती, जोता आदि पुस्तक तार 22-14 पद लिखा है। से गीत गाइला बेले आका सेटा आका गोटे मेसेज तुल्य हो गला। यहोवा निसी तांकर ना, से होउछंती हमर ध्वजा, से होउछंती हमर पताका, से होउछंती हमर विजय। यहोवा शालोम, से हमर शांतिदाता। से यात्रा 17-15 पढ़ले यहोवा निसी भी तो जानी पारबे। जियो शालोम से विचार करता, हाँ विचार करता 6-24 पद रे लिखा है। जिहोवा सामा आपण माने सही जिजिकल पुस्तक 48-35 लिखा है। सदा प्रभु परमेश्वर थिले, अछंती, सदा सर्वदा रहिबे। जिहोवा सिद्धिकियान अर्थ सदा प्रभु होउछंती हमर धर्म। ख्रीस्टियन लोक मानकर धर्म कौन? ए ख्रीस्टियन माने ख्रीस्टियन बोलवा कथा कहबा पई यीशु जगत को आसी नथिले। जिरिमिया 23:6 टिके पढ़ी दियंतु। 6 ना केते 6 ना 7 टिके देखि दियंतु। जिरिमिया 23 अध्याय तार 6 पढ़ंतु, न हेले 7 पढ़िबे। यिरिमिया 23:6 ତାହାଙ୍କ ସମୟରେ ଜିହୁଦା ପରିତ୍ରାଣ ପାଇବ ଓ ଇସ୍ରାଏଲ ନିରାପଦରେ ବାସ କରିବ। ପୁଣି ସଦାପ୍ରଭୁ ଆମମାନଙ୍କର ଧର୍ମ, ଏହି ନାମରେ ସେ ବିଖ୍ୟାତ ହେବେ। हालेलुया। एबे परमेश्वर होउछंती हमर धर्म। आम मानकर धर्म ख्रीस्टियन नाही। आम मानकर धर्म ए जगतवासी माने ख्रीस्टियन बोली ना देइछंती। अवश्य शिष्य माने ना देइथिले। तेणुक आमर धर्म होउछि सदा प्रभु परमेश्वर। कहीं सदा प्रभु परमेश्वर आमर धर्म बोले से होउछंती धार्मिक लोक। ए जगत रे उपदेशक 7:20 अनुଯାयी ए स्वर्ग तले पृथ्वी रे जड़े मध्य धार्मिक नाही लेखा है। आमे समस्त पापी मनुष्य। खाली बेविचार कले, चोरी कले, नरहत्या कले एवं हिंसा कपट छलपंदा कले, मद पीले, चोरी कले, सिनेमा गले, पाप नहीं। परमेश्वर को न जानिबाटा होछि पाप। उत्तम कर्म जानी जानी न करवाटा पाप। अन्य पे प्रार्थना न करवाटा पाप। ईश्वरंकर वाक्य को तुच्छ करवाटा पाप। परमेश्वर विरुद्ध रे कथा हवाटा पाप। आज आमर आलोचना परमेश्वर विरुद्ध रे कथा हवाटा। मनुष्य विरुद्ध रे कथा हेले प्रार्थना कले क्षमा देवे परमेश्वर, किंतु परमेश्वर विरुद्ध रे कथा हेले क्षमा ना। तेणुक परमेश्वर को परीक्षा कर ना बोली आमे पढ़ी सारी द्वितीय विवरण 6:16 पद। तेबे वर्तमान पढ़ंतु किए साहाय्य करंतु माथ्यू 12:34 रु 39 पर्यंत। 40 पर्यंत पढ़ले भी भल। रे पढ़ी काल पढ़ी सर्पर हाँ रे काल सर्पर वंश, तुमे माने दुष्ट होई की प्रकारे भल कथा कहिपार? कारण हृदयर पूर्णतार मुख कथा कहे। उत्तम लोक उत्तम भंडाररू उत्तम पदार्थ बाहर करे, पुणी मंद लोक मंद भंडाररू मंद पदार्थ बाहर करे। किंतु मु तुम मानकु कहुअछि, मनुष्य माने जे कोनसी असार कथा कहंती, विचार दिन से माने सेतिर उत्तर देबे। जेणु तुम वाक्य द्वारा तुम्हें निर्दोष और तुम वाक्य द्वारा तुम्हें दोषी बोली प्रमाणित हेब। सेतेबेले शास्त्री और फारुसी मानक मध्यरु केतेक जण ताहांकु उत्तर देले, हे गुरु, आमे माने आपणक ठारू गोटे चिन्ह देखिबाकू इच्छा करूअछु। किंतु से सेमानकु उत्तर देले, दुष्ट और व्यभिचारी वंश चिन्ह अन्वेषण करंती, मात्र भाववादी जुनसंक चिन्ह बिना अन्य कोनसी चिन्ह सेमानकु दियाजिब नाही। कारण जुनस जेपरि 3 दिन और 3 रात्रि बृहत मत्स्य उदर थिले, मनुष्य पुत्र सेही परि 3 दिन और 3 रात्रि भूगर्भरे रहिबे। 40 पर्यंत पढ़ंतु। 40 पढ़ी पढ़ले ना? आज्ञा। वेरी गुड। आमे स्थान रे देखुछु
ମିଛୁଆ ମାନେ, ବ୍ୟଭିଚାରୀ ମାନେ, କପଟି ମାନେ, ହିଂସା କପଟ ଛଳ ପରିନିନ୍ଦା କରିବା ଲୋକମାନେ, ଜାଗତିକ ମାନେ ଶାରୀରିକ ଅଭିଳାଷରେ କାର୍ଯ୍ୟ କରିବା ଲୋକମାନେ ଈଶ୍ୱରଙ୍କୁ ପରୀକ୍ଷା କରନ୍ତି, ତାଙ୍କର ଚିହ୍ନ ଖୋଜନ୍ତି। ସେ କିଏ, ସେ ତାଙ୍କ ନାଁ କ'ଣ, କୋଉଠି ରହୁଛନ୍ତି, କ'ଣ କାମ କରୁଛନ୍ତି, ତାଙ୍କୁ କ'ଣ ବିଶ୍ୱାସ କରିବାର କି ଦରକାର ବୋଲି କରି ଗର୍ବ କରନ୍ତି। କିନ୍ତୁ ପରମେଶ୍ୱର ସେମାନଙ୍କୁ କାଳସର୍ପର ବଂଶ ବୋଲି କହୁଛନ୍ତି, କାରଣ ହୃଦୟର ପୂର୍ଣ୍ଣତାରୁ ମୁଖ କଥା କହିଥାଏ। ଏ ହୃଦୟ ଭିତରୁ ଯାହା ଚିନ୍ତା କରିଥାଏ। ତେବେ ବନ୍ଧୁମାନେ, ଆମ ବିରୁଦ୍ଧରେ, ମନୁଷ୍ୟ ମାନଙ୍କ ବିରୁଦ୍ଧରେ କିଏ ମନୁଷ୍ୟ କଥା କହିଲେ ପରମେଶ୍ୱର ଚାହିଁଲେ ଦୟାକରି କ୍ଷମା ଦିଅନ୍ତି ପ୍ରାର୍ଥନା କଲା ପରେ। କିନ୍ତୁ ପରମେଶ୍ୱରଙ୍କ ବିରୁଦ୍ଧରେ କଥା ହେଲେ ତାର ପାଇଁ ଆଉ କିଏ ପ୍ରାର୍ଥନା କରିବେ? ତେଣୁକରି ଏଠି ଆମେ ଦେଖିଲୁ ମାଥ୍ୟୁ 12ରେ 34ରୁ 40 ପର୍ଯ୍ୟନ୍ତ ପଢିବା ଭିତରେ 36, 37 ଗୋଟେ କଥା ଟିକେ ଆଉ ଥରେ ପଢିଦେବେ କି? କିନ୍ତୁ ମୁଁ ତୁମମାନଙ୍କୁ କହୁଅଛି, ମନୁଷ୍ୟମାନେ ଯେ କୌଣସି ଅସାର କଥା କହନ୍ତି, ବିଚାର ଦିନରେ ସେମାନେ ସେଥିର ଉତ୍ତର ଦେବେ। ଯେଣୁ ତୁମ୍ଭ ବାକ୍ୟ ଦ୍ୱାରା ତୁମ୍ଭେ ନିର୍ଦ୍ଦୋଷ ଓ ତୁମ୍ଭ ବାକ୍ୟ ଦ୍ୱାରା ତୁମ୍ଭେ ଦୋଷୀ ବୋଲି ପ୍ରମାଣିତ ହେବ। ବାସ୍, ଦିନ ଆସୁଛି, ପରମେଶ୍ୱର ଟିକେ ଧୈର୍ଯ୍ୟ ଧରି ଅପେକ୍ଷା କରୁଛନ୍ତି। ଶୀଘ୍ର ଆସୁନାହାନ୍ତି, ବିଳମ୍ବ କରୁଛନ୍ତି। କାରଣ ମନୁଷ୍ୟମାନେ ଜଳପ୍ଲାବନରେ ଥରେ ଧ୍ୱଂସ ହେଇଗଲେ, ଏବେ ଆଉ ଥରେ କାହିଁକି ନଷ୍ଟ କରିବା? ଏମାନଙ୍କୁ ଟିକେ ସମୟ ଦେବା, ମନ ପରିବର୍ତ୍ତନ କରିବେ ବୋଧେ, ପରମେଶ୍ୱରଙ୍କୁ ଜାଣିବେ ବୋଧେ, ଏବଂ ଜାଗତିକ ମନା ହେବେ ନାହିଁ, ଶାରୀରିକ ମନା ହେବେ ନାହିଁ, ଶୈତାନ ଦ୍ୱାରା ଚାଲିବେ ନାହିଁ, ଏବଂ ଏ ଜଗତର ସବୁ ମାୟାରେ ଲିପ୍ତ ହେବେ ନାହିଁ, ସ୍ୱର୍ଗକୁ ଯିବା ପାଇଁ ଇଚ୍ଛା କରିବେ ବୋଲି ପରମେଶ୍ୱର ସମୟ ଦଉଛନ୍ତି। କିନ୍ତୁ ଏ ସମୟର ସଦ୍ବ୍ୟବହାର କରୁନାହାନ୍ତି ମନୁଷ୍ୟମାନେ। ତେଣୁକରି ପରମେଶ୍ୱର ଆଉ ଚେତନା ଦଉଛନ୍ତି ଯେ ତୁମେ ପରମେଶ୍ୱରଙ୍କୁ ପରୀକ୍ଷା କର ନାହିଁ, ନହେଲେ ବିଚାର ହେବ, କି ପରମେଶ୍ୱରଙ୍କ ବିରୁଦ୍ଧରେ କଥା କୁହ ନାହିଁ ବୋଲି। 36-37 ଆମେ ଦେଖିଲୁ, ମାଥ୍ୟୁ 12:36। ଯୀଶୁ ତ ପ୍ରଥମ ଥର ଆସି ତାଙ୍କର କାର୍ଯ୍ୟ କରିଗଲେ, ଏବେ ବର୍ଷକୁ ବର୍ଷ ଆସୁନାହାନ୍ତି ଆଉ ମାଥ୍ୟୁ 3 ପର୍ବର 2 ପଦ ପ୍ରଚାର କରିବା ପାଇଁ। ମନ ପରିବର୍ତ୍ତନ କର, ସ୍ୱର୍ଗ ରାଜ୍ୟ ସନ୍ନିକଟ। ଏଠି ହିଂସା କପଟ ଛଳ ପରିନ୍ଦା ଅଛି, ଚୋରି ଡକାୟତ ବ୍ୟଭିଚାର ଅଛି, ନରହତ୍ୟା ଅଛି, ପର ଚର୍ଚ୍ଚା, ପର ବିରୁଦ୍ଧରେ କଥା ଅଛି, ଦଣ୍ଡ ବିଧାନ, ସମସ୍ୟା, ଅଶାନ୍ତି, ମୃତ୍ୟୁ, ଝଡ଼ଝଞ୍ଜା, କଷ୍ଟ ଅଛି। ସ୍ୱର୍ଗକୁ ଯିବ ବୋଲି ଥରେ କହିବା ପାଇଁ ଆସିଲେ, ସେ ଆଉ ଆସୁନାହାନ୍ତି କହିବା ପାଇଁ ବୋଲି। ନ ଜାଣିବା ଲୋକମାନେ ଖ୍ରୀଷ୍ଟିଆନ କରିବା ପାଇଁ ଯୀଶୁ ଆସିଥିଲେ ବୋଲି। ଖ୍ରୀଷ୍ଟିଆନ ହେଲେ ମନୁଷ୍ୟ ସ୍ୱର୍ଗକୁ ଯିବ ବୋଲି ବାଇବେଲରେ କୋଉଠି ଲେଖା ହେଇନାହିଁ। ମନ ପରିବର୍ତ୍ତନ କଲେ ସ୍ୱର୍ଗକୁ ଯିବ, ଈଶ୍ୱରଙ୍କୁ ବିଶ୍ୱାସ କଲେ ସ୍ୱର୍ଗକୁ ଯାଇପାରିବ, ସିଦ୍ଧ ପବିତ୍ର ଜୀବନ କାଟିଲେ ସ୍ୱର୍ଗକୁ ଯାଇପାରିବ, ଜଳରେ ଆତ୍ମାରେ ପୁନର୍ଜନ୍ମ ହେଲେ ସ୍ୱର୍ଗକୁ ଯାଇପାରିବ, ପବିତ୍ର ଆତ୍ମାର ଅଭିଷେକ ପାଇଲେ ସ୍ୱର୍ଗକୁ ଯିବ, ଈଶ୍ୱରଙ୍କୁ ଜାଣିଲେ ସ୍ୱର୍ଗକୁ ଯାଇପାରିବ, ଯୀଶୁଙ୍କୁ ଜାଣିଲେ, ବିଶ୍ୱାସ କଲେ, ତାଙ୍କ ଉପରେ ଭରସା କଲେ ସ୍ୱର୍ଗକୁ ଯାଇପାରିବ, ଛୋଟ ଶିଶୁ ଭଳିଆ ମନ ହେଲେ ସ୍ୱର୍ଗକୁ ମନୁଷ୍ୟ ଯାଇପାରିବ, ଏବଂ ପରମେଶ୍ୱରଙ୍କର ଆଜ୍ଞା ପାଳନ କଲେ ଯାଇପାରିବ। ଆଜି ଆମେ ଶୁଣି ଶୁଣି ଯାଉଛୁ, ଯଦି ପାଳନ କରିବା ନାହିଁ ତାହେଲେ ଆମ ପାଇଁ ଦୁଃଖଦାୟକ। ତେବେ ବନ୍ଧୁମାନେ, ଆଉ ପରମେଶ୍ୱରଙ୍କୁ ପରୀକ୍ଷା କଲେ ଆଉ କି ବିପଦ, ଅନେକ ବିଷୟ ଅଛି। ମୁଁ ସମୟ ବୋଧେ ହେଇଗଲା, ତେବେ ମୁଁ ଆଉ ଆଗକୁ ବଢୁନାହିଁ। କିନ୍ତୁ ପରମେଶ୍ୱର ଆମମାନଙ୍କୁ ଅନୁଗ୍ରହ କରନ୍ତୁ, ଏ ଜଗତରେ ରହୁ ରହୁ ପରମେଶ୍ୱରଙ୍କୁ ଆମେ ପରୀକ୍ଷା କରିବା ନାହିଁ। ପରମେଶ୍ୱରଙ୍କୁ ପରୀକ୍ଷା କରି ପୂର୍ବ କାଳର ରଜା ରାଜ୍ୟ ମାନେ ଆଉ ସମସ୍ତ ପ୍ରଭୁଙ୍କର ଲୋକମାନେ ବିନାଶ ହେଲେ, ଦୁଃଖ ପାଇଲେ, କଷ୍ଟ ପାଇଲେ, ଜୀବନରେ ନଷ୍ଟ ହେଇଗଲେ। ଆଉ ପରମେଶ୍ୱରଙ୍କୁ ଆମେ ପ୍ରେମ ନ କଲେ ମଧ୍ୟ ଆମ ପାଇଁ ଅଭିଶାପ ଅଛି। ପ୍ରଥମ କରନ୍ଥୀୟ 16:22 ଲେଖା ହେଇଛି, ଯିଏ ପରମେଶ୍ୱରଙ୍କୁ ପ୍ରେମ କରେ ନାହିଁ ସେ ଅଭିଶାପ ପାଇବ ବୋଲି। ତେବେ ପରମେଶ୍ୱରଙ୍କୁ ପରୀକ୍ଷା କଲେ ଯେପରି ଅଭିଶାପ ଆଉ ମୃତ୍ୟୁ ଆଉ ଦୁଃଖ ଆଉ କଷ୍ଟ ଅଛି, ପରମେଶ୍ୱରଙ୍କୁ ପ୍ରେମ ନ କଲେ ମଧ୍ୟ ଆମ ପାଇଁ ଅଭିଶାପ ଅଛି। ତାଙ୍କୁ ନ ଜାଣିଲେ ଅଭିଶାପ, ତାଙ୍କୁ ପ୍ରେମ ନ କଲେ ମଧ୍ୟ ଅଭିଶାପ, ଆଉ ତାଙ୍କର ବାକ୍ୟ ନ ମାନିଲେ ମଧ୍ୟ ଅଭିଶାପ। ଜିଜୁକଲ 3:18-20 ପର୍ଯ୍ୟନ୍ତ ଘରେ ଆପଣ ମାନେ ପଢିଲେ ଜାଣିବେ। ସେଠି ଗୋଟେ ଲେଖା ହେଇଛି, ଗୋଟେ ପାପୀ ତ ପାପରେ ମରିଯିବ,
ताकू जदि पाप क्षमा पाइबा ईश्वर को विश्वास कर एवं यीशु को विश्वास कर स्वर्ग को जीवा इच्छा कर मुक्ति पाइब पाप क्षमा पाइब बोली ए पदे आमे न कहवा जीवन रे बंची करी ताहले हमको दंड मिलिबो लिखा है अभिशाप पाइब लिखा है ए ख्रिस्टियान माने सुसमाचार कहबार अर्थ जगत लोक कहबार अर्थ मुक्ति पाई करे स्वर्ग को जानते बोली ख्रिस्टियान हो बोली किए प्रचार करू नाहंती से प्रचार करूछंती तुम्हें मद पान बीड़ी गुड़ाकू सिगरेट छाड़ हिंसा कपट छाड़ छड़ परिंदा छाड़ सिनेमा जीवाटा छाड़ गुड़ाकू सिगरेट पीवार छाड़ एवं पर चर्चा करवाटा छाड़ पर विरुद्ध कथबाटा छाड़ परमेश्वर विरुद्ध कथा हुआ ना अन्य को घृणा कर ना ईश्वर को प्रेम कर तांकर वाक्य को बुझ एवं शुण एवं स्वर्ग विषय जान स्वर्ग को जावाई इच्छा कर बोली एटा होची प्रचार एतकी जदि न कहवा ताहले हमको दंड देवे परमेश्वर तुम्हें जगत रे रहु रहु तुम्हें स्वर्ग विषय जानिल एवं ईश्वर विषय जानिल विश्वास कल तुम्हें शांति पाइल आनंद पाइल पाप क्षमा पाइल एवं जीवन पुस्तक नाम लेखा है तुमर एवं तुम्हें परमेश्वर गौरव निमंते बंचुछ अन्य को कहीं पदे कहन ईश्वर को विश्वास कर एवं यीशु को ऊपर भरोसा कर एवं स्वर्ग को जीवाई इच्छा कर बोली कहीं कहन तुम ये पार्टी बाटे आउ हिंसा कपट छल परिंदा कथा कहूछ जो द्वारा परमेश्वर क्रोध बरते तुम्हें जापर न कि तेरे परमेश्वर आम जगतर लोक मान को कही कही कहते जे से जीशु केवल ख्रिस्टान लोक प्रभु बोली कर लेखा है ना टे पढ़ी दिंतु प्रेरित 10:36 पद प्रेरित 10 अध्याय 36 पद ସେ ତ ଯୀଶୁଖ୍ରୀଷ୍ଟଙ୍କ ସେ ତ ଦ୍ୱାରା ଶାନ୍ତିର ସୁସମାଚାର ପ୍ରଚାର କରାଇ ଇସ୍ରାଏଲ ସନ୍ତାନ ମାନଙ୍କ ନିକଟକୁ ଏହି ବାକ୍ୟ ପ୍ରେରଣ କଲେ ସେହି ଯୀଶୁଖ୍ରୀଷ୍ଟ ସମସ୍ତଙ୍କର ପ୍ରଭୁ। प्रिय बंधु माने माथ्यू 23:8 काढ़ी था आम ए स्थान आम देखिपारू जे प्रभु जीशु सारा जगतर प्रभु अटंती आमे घरे घरे गोटे गोटे भगवान को तैयार करि परिबा नै से हमको सृष्टि करछंती तांको विरुद्ध रे कथा हेले ताओ से परमेश्वर क्रोध हेबा द्वारा आम दुखदायक अभिशाप मृत्यु समस्यार कारण आसी था जलप्लावन रे के ठिया ही पारे सब घटी गलानी एबे आउ अग्नि रे नष्ट करिया पाए परमेश्वर जाउछंती सेटा प्रथम पितर 3:7 पद बदे ना ठीक देखंतु तो प्रथम पितर 3 अध्याय 7 पद ସେହି ପ୍ରକାରେ ଦ୍ୱିତୀୟ ପିତର 3:7 पद ना पढ़ी देखंतु ପୁଣି ଏହି ବର୍ତ୍ତମାନ ଆକାଶମଣ୍ଡଳ ଓ ପୃଥିବୀ ସେହି ବାକ୍ୟ ଦ୍ୱାରା ଅଧାର୍ମିକ ଲୋକମାନଙ୍କର ବିଚାର ଓ ବିନାଶର ଦିନ ପର୍ଯ୍ୟନ୍ତ ସଞ୍ଚିତ ହୋଇ ଅଗ୍ନି ନିମନ୍ତେ ରକ୍ଷିତ ହୋଇଅଛି। 13 पर्यंत टिके पढ़ी दियंतु ଆମ୍ଭେମାନେ ତାହାଙ୍କ ପ୍ରତିଜ୍ଞାନୁସାରେ ଗୋଟିଏ ନୂତନ ଆକାଶମଣ୍ଡଳ ଓ ନୂତନ ପୃଥିବୀର ଅପେକ୍ଷାରେ ଅଛୁ ଯାହା ଧାର୍ମିକତାର ଆବାସସ୍ଥଳ। बुझी पारले आमानकर कथा आमे बोले जो माने धर्म को जानी छंती आमे देखिलु आमर धर्म होउछंती सदा प्रभु परमेश्वर जिरिमिया 23:6 पद पढ़ी सारलु आमर धर्म ख्रिस्टियन नाय तेबे जे तांकु धरे तांकर कथा सुने आउ माने एवं तांकर अपेक्षा करे ताहेले से आमर सदा प्रभु आमर भविष्यतर सहायकर्ता एवं आमर आशीर्वाद करता आमर भरोसा करता अटंती तेणुक बंधु माने एबे अग्नि रे ध्वंस हेबा पाई जाउची जगत ईश्वरंकर क्रोध बरतिले अग्नि पाखरे किया ठिया ही पारे नाय जल प्लावन पाखरे किए ठिया ही पारे नाय एवं वायुर आ तूफान रे किए ठिया ही पारे नाय ए तीनटा महासंगार परमेश्वर क्रोध एवं महामारी पाखरे किए ठिया ही पारे नाय परमेश्वर क्रोध परमेश्वर क्रोध विषय प्रभु सुजोग देले आगामी समय आम आलोचना करवा किंतु आज आम खाली गोटे विषय आलोचना करू जे परमेश्वर विरुद्ध रे कथा हेले परमेश्वर को परीक्षा कले आम पाए विपद अच्छी समस्या अच्छी अशांति अच्छी दुख अच्छी जड़जंजा अच्छी कष्ट अच्छी मृत्यु मध्य अच्छी तेबे प्रभु आम समस्त को आशीर्वाद करंतु
आगामी समय परमेश्वर से वाक्यर दुर्भिक्ष आसवा पूर्वे आमस पुस्तक 8 अध्याय 11 पद लिखाई 1 ରୁ 13 पर्यंत आपण माने पढ़ले जानी पारबे जे आगामी समय ए खाद्यपेयर अभाव होगा ना वाक्यर दुर्भिक्ष हो ए वाक्य कौन से विषय आम आगामी समय आउ पुंखानुपुख आम गोटे गोटे आम जाना प्रभु आम को आशीर्वाद करंतु प्रिय बंधु माने आ परमेश्वर को आम परीक्षा करवा ना किंतु आम निज निज को परीक्षा करवा सेटा बोधे सेटा प्रथम थेसलोनिक 5 पर्व रे बोधे टिके काढी देखंत ए गोटे पढ़िवा आ शेष करवा 5 20 ना 21 पद टिके पढ़ी दियंतु। भाववाणी तुच्छ कर नहीं बरं समस्त विषय परीक्षा कर जहाँ उत्तम ताहा धरी रख। बा समस्त विषय बोले ए जगत आ जगतर पूर्णता परमेश्वर किंतु आमे परमेश्वर को जानला परे ए जगत रे जहा सब परमेश्वर देइछंती से विषय को आमे परीक्षा करबा पय कहउछंती तुमे कोटा भलो कोटा मंद एटा जानिबा पय ज्ञान देइ देइछंती आइबो पुस्तक 32 रा 8 ने जाय मनुष्य को आउ परीक्षा करी तुमे जोटा चाहुछ उत्तम विषय सेटा ग्रहण करो उत्तम विषय विषय शुण उत्तम कार्य कर एवं उत्तम जीवन काट एवं उत्तम स्वर्ग राज्य को जाओ बोली परमेश्वर कहते उत्तम उत्तम विषय आ गोटे मेसेज सेटा तेज आज प्रभु आम को जहाँ शिक्षा देले आज प्रभु आम को अनुग्रह करंतु गोटे विषय आम खाली देखिलु परमेश्वर को परीक्षा करना करिले से क्रोध हो गले परमेश्वर आमको दंड देवे किंतु क्यों माने परीक्षा करंतु लिखाई जो माने जागतिक मना शारीरिक मना दुष्ट मूर्ख चोर डकायत व्यभिचारी एवं परद्रव्य लुंठनकारी शारीरिक मना ए लोक माने परीक्षा करते चिन्ह खोजते तांकु परमेश्वर दंड दियंती तेबे प्रिय बंधु माने आमे परमेश्वर को विरुद्ध रे उठिले आम पय आ किए प्रार्थना करबा लोक नाई जगत रे मनुष्य विरुद्ध रे भूल भाल किछि कले कांदिले प्रार्थना कले उपवास कले गुहारी कले परमेश्वर क्षमा दे पारंती परमेश्वर विरुद्ध रे उठिले आमे किछि आशीर्वाद पाई परिबा नाही प्रभु आमान का आशीर्वाद करंतु आगामी समय आ चेतना दियंतु जे प्रभुंकर गौरव कारण हेबा पय आगामी समय आउ आमे शिखिबा को विषय परमेश्वर को विषय रे क्रोध हुअंती तांकर पराक्रम कौन जीशुंकर पराक्रम कौन पवित्रात्मा पराक्रम कौन जगत प्रति स्वर्ग मर्त्य पाताल प्रति आगामी समय आम शिखांतु ईश्वर किए मुझे जानी ना बोली करी फारो राजा कहबारू जमती कि तांकर क्रोध बढ़ीगला एवं परमेश्वर जहा देले दंड सुपसागर को दुई भाग करी सेमान को गोटे सेकेंड रे सबुदिन पाए जल रे बाप्तिस्म करबा सहित समान हे गला तेबे आज सदा प्रभु को विरुद्ध रे आमे उठिले आम पाई दुखदायक आउ 9टा विषय अच्छी सदा प्रभु को विरुद्ध रे कथा हेले सदा प्रभु को बचसा कले सदा प्रभु को वाक्य न सुनले सदा प्रभु को विश्वास न कले सदा प्रभु को वाक्य को तुच्छ कले सदा प्रभु को भय न कले सदा प्रभु को भरोसा न कले सदा प्रभु को परे जीवन आत्मा प्राण शरीर जीवन न कले आउ की दंड अन्य विषय रे आगामी समय प्रभु आमान को शिक्षा दियंतु ए प्लाटफर्म रो जूम रो प्रत्येक प्रिय भाई बंधु कुटुंब को मोर हैप्पी न्यू ईयर जनैबा संगे संगे समस्त को मोर हृदय सहित शुभेच्छा जनाऊँगी एवं समस्त को मोर आउ थे गुड मॉर्निंग कहूँ दयाकोरी क्षमा करेंगे ए मेसेज टा मु कहली किंतु शेष करि पारिले ना गोटे पॉइंट आज आलोचना कलु प्रभु आगामी समय आमान को नुआ नुआ विषय शिक्षा दियंतु एवं प्रभुंकर क्रोध आसीबा पूर्वे दंड आसवा पूर्वे विचार दिन आसवा पूर्वे आमको स्वर्ग राज्य नेबा पूर्वे आमको संपूर्ण भाव में जनातु समस्त को मोर हृदय सहित शुभेच्छा जनइली प्रेज द लॉर्ड हालेलुया थैंक यू।